ଆଜ୍ଞା ନମସ୍କାର। ଆପଣମାନେ ତ ଏମାନଙ୍କୁ ଚିହ୍ନିଥିବେ। ହଁ, ଚିହ୍ନିବେନି ବା କେମିତି? ଏମାନେ ହେଉଛନ୍ତି ଇନଷ୍ଟା କୁଇନ୍। ନବମ ଶ୍ରେଣୀରେ ପଢ଼ିଲେ ବି ତାଙ୍କ ରିଲ୍ସ ପାଇଁ ଏମାନେ ସାରା ଓଡ଼ିଶାରେ ଚର୍ଚ୍ଚିତ। କିନ୍ତୁ ଏମାନେ ପାଠପଢ଼ା ପ୍ରତି କେତେ ଧ୍ୟାନ ଦେଉଛନ୍ତି, ଆସନ୍ତୁ ପ୍ରଶ୍ନ ପଚାରି ତାହା ଜାଣିବା। ଆଚ୍ଛା କହିଲ, ଧର୍ମପଦ କିପରି ମରିଥିଲେ? ଧର୍ମପଦ? ଧର୍ମପଦକୁ ଚିହ୍ନିନୁ? ଏଇ ଧର୍ମା ପରା। ଓ ଧରମା! ସେ ପରା କୋଣାର୍କ ମନ୍ଦିରକୁ ବୁଲିବାକୁ ଯାଇଥିଲା। ଅତି ଷ୍ଟାଇଲ ମାରୁଥିଲା। ମନ୍ଦିର ଉପରେ ଚଢି ରିଲ୍ସ କରୁ କରୁ ତଳେ ଗଳି ପଇଲା, ମରିଗଲା ଆଉ। ଆରେ, ମୁଁ ତମ ଗାଁ ଧର୍ମା କଥା କହୁନି, ବିଶୁ ମହାରଣା ପୁଅ ଧର୍ମା କଥା କହୁଛି। ତାର ବି ଗୋଟେ ପୁଅ ଥିଲା? ହଁ, ଥିଲା ବୋଲି ତ ମୁଁ ପଚାରୁଛି। ତାର ବୟସ ହେଇଗଲା, ବୁଢା ହେଇଗଲା, ମରିଗଲା। କେଡ଼େ ଦୁଃଖର କଥା ନା? ଚାଲୁନୁ, ସାଡ୍ ସଙ୍ଗରେ ରିଲ୍ସ କରିବା। ହଇରେ ଇନଷ୍ଟା କୁଇନ୍ ମାନେ, ଭଲ ଆନ୍ସର ଦଉଛ ତ ଆଉ କ'ଣ। ଆଚ୍ଛା କହିଲ ଦେଖି, କୁଇନ୍ ମାନେ କ'ଣ? ରାଣୀ। ଶୁଣ, ଏଇଟା ତୁମ ପାଠ ପଢା ବୟସ। ଭଲରେ ପାଠ ପଢା ପଢି କର, ନହେଲେ ଭବିଷ୍ୟତରେ ଚାକରାଣୀ ହେବ। ଆରେ ବା, ବଢିଆ କଥା କହିଲ ତ। ଚାଲ, ଏ କଥାଟାକୁ ଆମେ ଷ୍ଟୋରିରେ ପକେଇଦବା, ବହୁତ ଲାଇକ୍ ଆସିବ। ଆରେ ପିଲାମାନେ, ଏବେ ସିନା ତମେ ମୋ କଥାକୁ ମଜାକରେ ଉଡେଇ ଦଉଛ, କିନ୍ତୁ ଭବିଷ୍ୟତରେ ତମେ ବହୁତ କଷ୍ଟ ପାଇବ ଆଉ ସେତେବେଳେ ମୋ କଥାକୁ ମନେ ପକେଇବ। ଆରେ ବା, ଏଇଟା ତ ବହୁତ ବଢିଆ କଥା। ରବି, ଏମିତି କାଇଁ ହଉଛୁ? ଧର୍ମପଦ ତମଠାରୁ କମ ବୟସର ପିଲା ହେଇ ମଧ୍ୟ 1200 ବଢେଇଙ୍କର ଜୀବନ ରକ୍ଷା କରିବା ପାଇଁ ତାଙ୍କର ପ୍ରାଣ ବଳି ଦେଇ ଦେଇଥିଲେ। ଜାଣିପାରୁଛ ତ ସେ କେତେ ମହାନ ଥିଲେ? ଆଉ ତମେ ଇନଷ୍ଟା ରିଲ୍ସ କରି କରି ନିଜ କ୍ୟାରିୟର ବର୍ବାଦ କରିବାରେ ଲାଗିଛ। ଇନଷ୍ଟା କୁଇନ୍ କଥା ତ ଶୁଣିଲେ, ଏବେ ଆସନ୍ତୁ ମୋବାଇଲ କିଙ୍ଗ କଥା ଶୁଣିବା। ହରେ ପୁଅ, ତୁ ଦିନକୁ କେତେ ସମୟ ମୋବାଇଲ ଧରୁଛୁ? ବେଶୀ ନାହିଁ, 6-7 ଘଣ୍ଟା। ଆରେ, ତୁ ପା ଦଶମ ଶ୍ରେଣୀରେ ପଢୁଛୁ। ଏତେ ସମୟ ମୋବାଇଲ ଧରିଲେ ଘରେ କିଛି କହୁନାହାନ୍ତି? ଘରେ ଜାଣିଲେ ସିନା କହିବେ କିଛି। ଶୁଣିପାରିଲେ ତ ମୁଁ କାହିଁକି ଏକୁ ମୋବାଇଲ କିଙ୍ଗ କହୁଛି? ଆଚ୍ଛା, ଯଦି ଭୁଲରେ ବି ସେ ଜାଣିଦେବେ ତୁ 6-7 ଘଣ୍ଟା ମୋବାଇଲ ଧରୁଛୁ, ତାହେଲେ ତ ପାହାର ବସଉଥିବେ। ପାହାର କାହିଁ ବସେଇବେ? ମୁଁ ଘରେ କହିଦେଉଛି ମୁଁ ଅନଲାଇନ୍ କ୍ଲାସ୍ କରୁଛି। ପିଲାଟି ଅନଲାଇନରେ ପାଠ ପଢ଼ି କେତେ ପଣ୍ଡିତ ହେଇଛି, ଆସନ୍ତୁ ଟିକେ ପଚାରିକି ଜାଣିବା। ଆଚ୍ଛା କହିଲୁ, ବାଜି ରାଉତ କିପରି ମରିଥିଲେ? ବାଜି ରାଉତ, ବାଜିଆ କଥା ବୋଧେ କହୁଛନ୍ତି। ହଁ, ମୁଁ ଜାଣିଛି। ଦେଖିଆ କହିଲୁ। ବାଜିଆ ଫ୍ରି ଫାୟାର ଖେଳୁଥିଲା। ମୋବାଇଲ ଭିତରେ କିଏ ଫାୟାରିଂ କରିଦେଲା ଯେ ବାଜିଆ ମରିଗଲା। ଶୁଣିପାରିଲେ ତ ଏଇଭଳି ମୋବାଇଲରେ ପାଠ ପଢୁଥିବା ପିଲାର ଉତ୍ତର? କିନ୍ତୁ ଜାଣିବା କଥାଟା ହେଉଛି, ବାଜି ରାଉତ ୟାରି ଭଳିଆ ଛୋଟିଆ ପିଲାଟିଏ ହେଲେ ମଧ୍ୟ ଛୋଟବେଳୁ ଦେଶ ସ୍ୱାଧୀନ କରିବାକୁ ଆଗେଇ ଆସିଥିଲେ ଆଉ ସେଥିପାଇଁ ନିଜର ପ୍ରାଣବଳି ଦେବାକୁ ବି ପଛେଇ ନଥିଲେ। ତେଣୁ ସମସ୍ତ ବାପା ମା ମାନଙ୍କୁ ମୋର ବିନମ୍ର ଅନୁରୋଧ, ଛୋଟ ପିଲାଙ୍କ ହାତକୁ ଜମାରୁ ମୋବାଇଲ ଦିଅନ୍ତୁ ନାହିଁ। ଆଉ ଯଦି ବି ଦେଉଛନ୍ତି, ତାଙ୍କ ପାଖରେ ବସନ୍ତୁ ଆଉ ସେ କ'ଣ କରୁଛି ତାହା ମଧ୍ୟ ଜାଣନ୍ତୁ। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କ ପିଲାମାନେ କଳାକାର ହେବାକୁ ଚାହୁଁଛନ୍ତି, ସେଥିପାଇଁ ଅଲଗା ବାଟ ଅଛି। ଜମାରୁ ତାକୁ ମୋବାଇଲ ଦେଇକି ରିଲ୍ସ କରେଇକି ସମୟ ନଷ୍ଟ କରନ୍ତୁ ନାହିଁ।